ଏଇ ଭିଡ଼ିଓଟି ହେଉଛି ମୋର ଲାଷ୍ଟ ଭିଡ଼ିଓ। ୟାପରେ ଆସିପାରେ ନ ଆସିପାରେ ସେଇଟା କହିପାରିବିନି। ହାଏ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ। ଫ୍ରେଣ୍ଡସ୍ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁଖରେ ଥିବେ। ତ ଏଇଟା ହେଉଛି ବହୁତ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ମୋର କହିବା କଥା ଯେ ବିଗତ 9 ମାସ ହେଲାଣି ମୁଁ ୟୁଟ୍ୟୁବରେ କାମ କରି ଆସୁଛି, ତ ଆଜି ପର୍ଯ୍ୟନ୍ତ ମୋର ସକ୍ସେସ୍ ହିଁ ହୋଇପାରିଲା ନାହିଁ। ତ ମୁଁ ଭାବୁଛି କି ଆଉ ୟୁଟ୍ୟୁବରେ କାମ କରିବି ନାହିଁ, ମାନେ ଭିଡ଼ିଓ ଆଉ ଛାଡ଼ିବି ନାହିଁ, କାରଣ ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ ଆଉ ୟାପରେ ଭିଡ଼ିଓ ଆସିବାର ଚାନ୍ସ ନାହିଁ। କାରଣ 9 ମାସ ହେଲାଣି ମୋର କିଛି ସକ୍ସେସ୍ ହୋଇପାରିଲାନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଦୁଃଖ ତ ନିହାତି ଲାଗିବ, କାରଣ ଜଣେ ଯଦି 9 ମାସ ଧରି ୟୁଟ୍ୟୁବରେ କାମ କରୁଛି ତ ତାକୁ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହିଁ ମିଳିପାରିଲା ନାହିଁ, ତ ସିଏ କାହିଁ କାମ କରିବ? ଯଦି ସିଏ ଅନ୍ୟ ଯେକୌଣସି କାମ କରିଥାନ୍ତା ସିଏ, ଆଉ ସେ ଯାହା ହେଲେ ଗୋଟେ ଯଦି ସେହି ସମୟରେ ଯେତିକି ସମୟ ମୁଁ ୟୁଟ୍ୟୁବରେ କାମ ମାନେ ଟାଇମ୍ ଦେଉଛି ସେହି ସମୟରେ ଯଦି ଆଉ ଯେକୌଣସି କାମ କରିଥିଲେ ମୋର ବହୁତ ଫାଇଦା ହୋଇଥାନ୍ତା, ତ ଆଜି କିଛି ଫାଇଦା ହେଉନାହିଁ। ମୁଁ ୟୁଟ୍ୟୁବରେ ଆଉ ଭିଡ଼ିଓ ଛାଡ଼ି କିଛି ଲାଭ ନାହିଁ। ମୁଁ ଆଶା କରୁଛି କି ଆପଣମାନଙ୍କ ଯଦି ଭଲ ପାଇବା ଥିବ ତ ନିହାତି ଭିଡ଼ିଓ ଛାଡ଼ିବି, ସପୋର୍ଟ କରିବେ, ତ ମୋତେ ଆପଣଙ୍କର ଭଲ ପାଇବା ଦେବେ। ଯଦି ଆପଣଙ୍କ ଆଶୀର୍ବାଦରେ କିଛି ହେବ ତାହେଲେ ମୁଁ ଭିଡ଼ିଓ ନିହାତି ଛାଡ଼ିବି। ଆଉ ଯଦି ଏହାପରେ ମୋତେ କିଛି ସକ୍ସେସ୍ ହିଁ ମିଳିପାରିଲା ନାହିଁ ଏହା ଭିଡ଼ିଓ ପରେ, ଏ ଭିଡ଼ିଓ ଦେଖି ଯଦି ଆପଣମାନଙ୍କ ମନରେ କିଛି ଦୁଃଖ ମାନେ ଦରଜ ଥିବ ତ ନିହାତି ମୋ ଚ୍ୟାନେଲ ଯେତିକି ଅଛନ୍ତି ଭିୱର୍ସ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିନେବେ, ଆଉ ଯଦି କରିନାହାନ୍ତି ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଟା ହେଉଛି ମୋର ଆପଣମାନଙ୍କ ପାଇଁ ଗୋଟେ ଅନୁରୋଧ ରହିଲା କି ନିହାତି ସବସ୍କ୍ରାଇବ୍ କରିବେ। ବହୁତ ମେହନତ କରାହେଉଛୁ ଯେକୌଣସି କାମ ସମୟରେ ବି ମୁଁ ଟାଇମ୍ ବାହାର କରିକି ହେଲେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛି, ଏଡ଼ିଟ୍ କରିବାକୁ ପଡ଼ୁଛି, ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, ଦୁନିଆ କାମ କରିବାକୁ ପଡ଼ୁଛି, ବହୁତ ଟାଇମ୍ ଯାଉଛି। ସେଥିପାଇଁ ଆପଣମାନଙ୍କୁ ନିହାତି ମନେ ରଖିବାକୁ ପଡ଼ିବ ଯେ ଜଣେ ଗୋଟେ ପରିଶ୍ରମ କରୁଛି ମାନେ ତାକୁ କିଛି ସାହାଯ୍ୟ କରିବାକୁ ପଡ଼ିବ। ସାହାଯ୍ୟ ତ କିଛି ନାହିଁ, ଆପଣ ଖାଲି ଭିଡ଼ିଓ ଦେଖୁଛନ୍ତି ଆଉ ଛାଡ଼ି ଦେଉଛନ୍ତି, ଅଳ୍ପ ସ୍ୱଳ୍ପ ଯାହା ଦେଖୁଛନ୍ତି ଛାଡ଼ି ଦେଉଛନ୍ତି। ଆରେ ଭାଇ, ଚ୍ୟାନେଲରେ ଯଦି ମୋ ଭିଡ଼ିଓକୁ ଆପଣମାନଙ୍କ ଭଲ ଲାଗୁନି ତାହେଲେ କ'ଣ ପାଇଁ ଭଲ ଲାଗୁନି ନିହାତି କମେଣ୍ଟ କରିକି ଜଣାନ୍ତୁ। ଆରେ ଭାଇ, ଏ ତ ଆପଣମାନଙ୍କ ଭିଡ଼ିଓ ଏଇଭଳିଆ ଏଭଳିଆ ଆଉ ଭଲ ଲାଗୁନାହିଁ, କ'ଣ ପାଇଁ ଭଲ ଲାଗୁନି ସେଇଟା ସମସ୍ତେ ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ଜାଣିପାରିବି ଯେ ନା, ମୋର ଭିଡ଼ିଓଟା ଏଇଠି ଏଇ ଜିନିଷଟା ମୋର କମି ଅଛି, ତାହେଲେ ମୁଁ ଜାଣିପାରିବି, ନହେଲେ କେମିତି ଜାଣିପାରିବି କୁହନ୍ତୁ। ତ ମୁଁ ସେଥିପାଇଁ ଏଇ ଭିଡ଼ିଓଟି କରିଲି କି ଆପଣମାନେ ନିହାତି କମେଣ୍ଟ କରିବେ ଯେ ଭାଇ ଏଇଟା ଜିନିଷଟା କମି ଅଛି, ଏଇଭଳିଆ ଥାମ୍ନେଲ୍ କରନ୍ତୁ କି ଏଇଭଳିଆ ଭିଡ଼ିଓ କରନ୍ତୁ। ଯେକୌଣସି ଜିନିଷ ଗୋଟେ ଜଣେ ତାକୁ ଜଣାଇଲେ ସେ ଜାଣିପାରିବ ନା, ସେଭଳିଆ କଥା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଏଇ ଭିଡ଼ିଓଟି ହେଉଛି ମୋର ଲାଷ୍ଟ ଭିଡ଼ିଓ। ୟାପରେ ଆସିପାରେ ନ ଆସିପାରେ ସେଇଟା କହିପାରିବିନି। ଯଦି ଭଲ ପାଇବା ଆପଣମାନଙ୍କର ଆଶୀର୍ବାଦରେ ଯଦି କିଛି ହେଲା ସବସ୍କ୍ରାଇବର ଆସିଲେ କିଛି, ତାହେଲେ ମୁଁ ନିହାତି ଭିଡ଼ିଓ ନିଶ୍ଚୟ କରିବି, ଯଦି ନାହିଁ ତ ନାହିଁ। ଆଉ